ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଗଣେଶ୍ୱର ବେହେରା। ଯେଉଁ ବୟସରେ ବାବା ମାଆଙ୍କ ସେବା କରିବା କଥା ସେହି ବୟସରେ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଠଗଡ଼ ନୂଆପାଟଣାର ମାଣିଆବନ୍ଧ ଗାଁର ଗଣେଶ୍ୱର ବେହେରା ଅନେକ ଦିନ ଧରି ଟିଭି ସ୍ପାଇନାଲ କଟ ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆର୍ଥିକ ଅନାଟନ ଭିତରେ ବାପା ମାଆ ଓ ଦୁଇ ପୁଅକୁ ନେଇ ପରିବାର। ଗଣେଶ୍ୱରଙ୍କର ବାପାଙ୍କର ବୟସ 80 ଛୁଇଁଲାଣି, ହେଲେ ପୁଅର ଚିନ୍ତା କରି ନିଜେ ବି ବାତ ଓ ଡାଇବେଟିସ୍ ରୋଗର ଶିକାର ହେଲେଣି। ଗତ 3 ବର୍ଷ ହେଲାଣି ଏମିତି ରୋଗରେ ପଡ଼ିଛନ୍ତି। ଗଣେଶଙ୍କ ରୋଜଗାର କହିଲେ 30ରୁ 40 ପିଲାଙ୍କୁ ଟ୍ୟୁସନ୍ କରି ଘର ଚଳାଇଥାନ୍ତି, ହେଲେ ଏବେ ଆଉ 10ରୁ 15 ପିଲା ଟ୍ୟୁସନ୍ ପାଇଁ ଆସୁଛନ୍ତି, ଯାହାକି ମାସକୁ 2000ରୁ 2200 ଟଙ୍କା ହେଉଛି। ଘର ଚଳିବା କଷ୍ଟ ହେଉଛି ବୋଲି କୁହନ୍ତି ଗଣେଶ। ଯେତିକି ରୋଜଗାର ସବୁ ଦେହରେ ଖର୍ଚ୍ଚ ହେଲାଣି, କେମିତି ମୁଁ ପରିବାର ଚଳାଇବି। ଗଣେଶଙ୍କ ସ୍ତ୍ରୀ ସ୍ୱାଗତିକା ବେହେରା ଛଳ ଛଳ କରି ଆଖିରେ ଲୁହକୁ ପଣତକାନିରେ ପୋଛି କହୁଥାନ୍ତି, କିଛି ସହାୟତା ହାତ ବଢ଼ାଇଲେ ମୋ ସ୍ୱାମୀକୁ ଭଲ କରିପାରିବି। ମୁଁ ସିଲେଇ ଓ ତନ୍ତବୁଣି ଯେତିକି ରୋଜଗାର କରେ ସବୁ ଘର ଚଳିବା ସହ ସାହି ପଡ଼ୋଶୀ ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି। ଏବେ ବହୁତ ଅଭାବ ହେଉଛି, ଟଙ୍କା କରଜ ବହୁତ ହୋଇଛି। ଗଣେଶଙ୍କ ବାପା କୈଳାସ ବେହେରାଙ୍କ ଦେହରେ ବଳ ନାହିଁ, ହାତରେ ବାଡ଼ିଖଣ୍ଡେ ଧରି ଘରର ଏକାନ୍ତକୁ ସେକାନ୍ତ ଧରି ଚାଲୁଛନ୍ତି। ହଠାତ୍ ତଳେ ବସି ଆଖିରୁ ଧାରଧର ଲୁହ ବୁହାଇ ଅନେକ କିଛି ଦୁଃଖଭରା କାହାଣୀ କହିଦେଲେ। ଏମିତି ଦୁଃଖ କଷ୍ଟର ଦୁନିଆ ଭିତରେ ଅଭାବୀ ମଣିଷଟା କେମିତି ବା ପରିବାରର 5 ପ୍ରାଣୀ କୁଟୁମ୍ବକୁ ଚଳାଇବ, ତାକୁ ନେଇ ପ୍ରଶ୍ନ। ଭଗବାନ କରନ୍ତୁ ଗଣେଶ୍ୱର ଶୀଘ୍ର ସୁସ୍ଥ ହେବା ସହିତ ପରିବାରର ଯେଉଁ ଆର୍ଥିକ ବୋଝ ଅଛି ତାକୁ ସୁଧାର କରି ପରିବାରରେ ଖୁସି ଆଣିଦିଅନ୍ତୁ। ଯେକୌଣସି ବ୍ୟକ୍ତି ଗଣେଶଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତେବେ କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ନୂଆପାଟଣା ମାଣିଆବନ୍ଧ ଗାଁକୁ ଯାଇ ସହଯୋଗ କରିପାରିବେ। ସାହାଯ୍ୟରେ ଯାହା ମିଳିବ ଚିନ୍ତା କରିବେ ଆଉ। ସ୍ଥାନୀୟ ଏମଏଲଏ କି ସରପଞ୍ଚ ସାହାଯ୍ୟ କଲେଣି କି? ନା। ଚାହୁଁଛନ୍ତି କ'ଣ? ଯାହା ସାହାଯ୍ୟ ମିଳିବ। ବାତ ଧରିଛି ଏଣୁ କରି ଡାଇବେଟିସ୍, ମୁଁ ତ ମରିବି ଯିବି ଠିକ ନାହିଁ। ଆଉ 80 ବର୍ଷ ଗୋଟିଏ ପୁଅ ଆଜି ଅବସ୍ଥା କ'ଣ କହିବେ ଆପଣ? କହିବି କ'ଣ, ମୁଁ ତ ଠିଆ ହେବାକୁ ବଳ ପାଉନି, କୌଣସି ବଳ ପାଉନି ମୋର। ଫାଷ୍ଟ ତ 3 ବର୍ଷ ହେଲାଣି ତାଙ୍କର ଫାଇନାଲ୍ ସ୍କୋର ବାହାରି ପଡ଼ିଲା, ଆମେ ଜାଣିପାରିଲୁନି। ପାଖ ମେଡ଼ିକାଲକୁ ଯାଇକି ଇଞ୍ଜେକ୍ସନ୍ ଦିଅନ୍ତି, ମେଡ଼ିସିନ୍ ଖାଆନ୍ତି, ଡକ୍ଟର ଟେଷ୍ଟ ବି କରନ୍ତି। ବେକରେ ବେଲ୍ଟ ଲଗାଇବାକୁ ଦେଇଥିଲେ, ଅଣ୍ଟାରେ ଲଗାଇବାକୁ ଦେଇଥିଲେ, ଆମେ ଜାଣିପାରିଲୁନି। ଇଞ୍ଜେକ୍ସନ୍ ନେଲା ପରେ ପେନ୍ କମିଯାଏ, ସେମିତି ସେମିତି 2 ବର୍ଷ ହୋଇଗଲା। ଆଉ ଏବେ 6 ମାସ ତଳେ ଚାଲି ପାଇଲେନି, ଠିଆ ହୋଇପାରିଲେନି, ବସି ପାଇଲେନି। ସେଠୁ କଟକ SCB ମେଡ଼ିକାଲକୁ ନେଇକି ଗଲୁ। ନେଇକି ଗଲା ପରେ ସେଠି ଡକ୍ଟର ସବୁ ଟେଷ୍ଟ ହେରିକା କଲେ। ଟେଷ୍ଟ କଲା ପରେ କହିଲେ ଯେ ଆଉ TV ବାହାରିଛି, ଆଉ ସ୍ପାଇନାଲ୍ କଟ୍ ଯେହେତୁ ତୁମର 20 ଦିନ ହୋଇଗଲାଣି, ତେଣୁକରି ତୁମର ଅପରେସନ୍ ହେବ। ଆଁ ଅପରେସନ୍ କରିବା ପାଇଁ ସେ 2 ମାସ ଟାଇମ୍ ଦେଇଛନ୍ତି। ଆଉ ଏଇଟା TBଟା କମିଲା ପରେ କହିଛନ୍ତି ଅପରେସନ୍ କରିବାକୁ। ଡାଇବେଟିସ୍ ପୁରା ହାଇ ହୋଇଯାଇଥିଲା, ସେଥିଲାଗି ସେ କହିଲେ ଆଉ 2 ମାସ ଯାଉ, TB କମ, ଅପରେସନ୍ କରିବା। ଅପରେସନ୍ ପାଇଁ ସେ କହିଛନ୍ତି 7-8 ଲକ୍ଷ ଟଙ୍କା ଦରକାର। ଆମର କାର୍ଡ଼ରୁ କଟିଗଲାଣି 2.5 ଲକ୍ଷ ଟଙ୍କା, ଆଉ 3,50,000 ଅଛି। ସେ କହିଲେ ସେ କାର୍ଡ଼ରୁ କିଛି ପଇସା କଟିବ, ଆଉ କିଛି ପଇସା ଆରେଞ୍ଜ କଲେ ଅପରେସନ୍ ହେବ। ଆଉ ଆମେ ଚାହୁଁଛୁ କିଛି ସହଯୋଗର ହାତ ବଢ଼ାଇଲେ ମୋ ସ୍ୱାମୀକି ମୁଁ ଭଲ କରିପାରିବି। ମୁଁ ଚାହେଁ ମୋ ସ୍ୱାମୀ ଭଲ ହୋଇଯାଆନ୍ତୁ। ମୁଁ ଟିକେ ସିଲେଇ ଖାଲି କରେ, ଆଉ ସେମିତି ବନ୍ଧୁବାନ୍ଧବ ତାଙ୍କ ସାଙ୍ଗସାଥି ସାହି ପଡ଼ିଶା ଯେମିତି ଦିଅନ୍ତି ସେମିତି ଆମେ ଚଳୁ। ଏବେ ବହୁତ ଅଭାବ ହେଉଛି, ଆଉ କରଜ ବହୁତ କରିଛୁ। ହଁ ସାହାଯ୍ୟ କରିଛନ୍ତି, ନାଇଁ ଏମଏଲଏ ନୁହେଁ, ସରପଞ୍ଚ ସାହାଯ୍ୟ କରିଛନ୍ତି। ଯେତେବେଳେ ବି କିଛି ମାନେ ଦରକାର ହୁଏ ମାଗିଲେ ବି ଦେଇଛନ୍ତି।